ସମ୍ବଲପୁରୀ ଡିଜାଇନ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଅଧିକ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ସମ୍ବଲପୁରୀ ହବ୍ ଅନୁଷ୍ଠାନ ତରଫରୁ ସମ୍ବଲପୁରୀ ଦିନ ବୁଧବାର ପାଳନ କରାଯାଇଥିଲା। ଏଥିରେ କୁନି କୁନି ପିଲାଙ୍କର ସମ୍ବଲପୁରୀ ପୋଷାକ ପିନ୍ଧି ଫ୍ୟାସନ ଶୋ ମୁଖ୍ୟ ଆକର୍ଷଣ ଥିବାବେଳେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଏହା ବେଶ ପ୍ରଶଂସିତ ହୋଇଥିଲା। ସମ୍ବଲପୁରୀ ଡିଜାଇନ୍ର ଖୁବ୍ ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରି ମଞ୍ଚରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରୁଛନ୍ତି କୁନି କୁନି ପ୍ରତିଯୋଗୀ। ଏହା ହେଉଛି ସମ୍ବଲପୁରର ସମ୍ବଲପୁରୀ ଡିଜାଇନ୍ କ୍ଷେତ୍ରରେ କାର୍ଯ୍ୟ କରି ରାଜ୍ୟ ତଥା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସମ୍ବଲପୁର ହବ୍ ଅନୁଷ୍ଠାନର ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମର ଦୃଶ୍ୟ। ସବୁଠି ସମ୍ବଲପୁରୀ ଦିନକୁ ଅଗଷ୍ଟ 1 ତାରିଖରେ ପାଳନ କରାଯାଇଥିବା ବେଳେ ସମ୍ବଲପୁରୀ ହବ୍ ତରଫରୁ କୁନି କୁନି ପିଲାଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ये कार्यक्रम आज का संबलपुरी डे जो हम मनाते हैं 1 अगस्त को, आज हम लोग संबलपुरी दिन सेलिब्रेशन कर रहे हैं। 1 तारीख को बहुत ज़्यादा क्राउड था, सभी तरफ बहुत सारे शो हो रहे थे, इसीलिए हम लोगों ने 3 तारीख को किया। ये ऑर्गेनाइजेशन टीम है संबलपुरी हब, जो संबलपुरी कॉस्ट्यूम रेडी करते हैं। उनका एक ऑनलाइन बिजनेस भी है जो आर्ट और कल्चर को लेके, जो हमारा जो संबलपुरी कॉस्ट्यूम का है, जो मतलब पीछे होते जा रहा था, उसको आगे लेके जा रहे हैं कि हम संबलपुरी कॉस्ट्यूम को पार्टी में, फैशन शो में, कहीं पे भी वेयर कर सकते हैं। समर सीजन में संबलपुरी कॉस्ट्यूम हमेशा कंफर्टेबल होता है। ବୁଧବାର କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୁନି କୁନି ପୁଅ ଝିଅମାନେ ଭାଗ ନେବା ସହ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମକୁ ମିଳିତ ଭାବରେ ସେଲିବ୍ରେସନ କରିଥିଲେ। ଏଥିରେ ଜଣେ 3.5 ବର୍ଷର କୁନି ଝିଅ ଦ୍ୱାରା କରାଯାଇଥିବା ସମ୍ବଲପୁରୀ ନୃତ୍ୟକୁ ଲୋକେ ବେଶ ପସନ୍ଦ କରିବା ସହ କୁନି ଝିଅର ପ୍ରତିଭାକୁ ଦେଖି ଲୋକମାନେ ବିମୋହିତ ହୋଇଯାଇଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତ, ନୃତ୍ୟ, ଫ୍ୟାସନ ଓ ରାମ୍ପ ଶୋକୁ ଉପସ୍ଥିତ ଲୋକ ଉପଭୋଗ କରିଥିଲେ। ଆୟୋଜକମାନଙ୍କ ତରଫରୁ ସମ୍ବଲପୁରୀ ଡିଜାଇନ୍ର ତଥା ସମ୍ବଲପୁରୀକୁ ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିଥିବା ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ ହବ୍ ଅନୁଷ୍ଠାନ ସମ୍ବଲପୁରୀ ଡିଜାଇନ୍ର ପ୍ରଚାର କାର୍ଯ୍ୟ ପାଇଁ ଉଦ୍ୟମ ବହୁ ବର୍ଷ ହେଲା ଆରମ୍ଭ କରିଥିବା ବେଳେ ଏଥର କୁନି କୁନି ପିଲାଙ୍କୁ ତାଙ୍କର କଳା ପ୍ରତିଭାର ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ମୋତେ ତ ବହୁତ ଖୁସି ଲାଗୁଛି ମାନେକିନା ଏଇ ମାନେକିନା ଏଇଥିରେ ପାର୍ଟିସିପେଟ୍ କରିକିନା, ବିକଜ୍ ଏଇଟା ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ଆମେ ଆମର ସମ୍ବଲପୁରୀ କଲଚର୍କେ ବହୁତ ଇଣ୍ଟରନ୍ୟାସନାଲ ଲେଭେଲ୍ରେ ପହଞ୍ଚାଇ ପାର୍ମା। ତ ମୋତେ ବହୁତ ଖୁସି ବି ଲାଗୁଛି ଆଉ ଗର୍ବିତ ବି। ଆଉ ଏଥିରେ ମୁଇଁ ମାନେକିନା ସବୁ ସମ୍ବଲପୁରୀର କଷ୍ଟ୍ୟୁମ୍ ମୁଇଁ ୟୁଜ୍ କରିଛେ, ତାକୁ ଯେନ୍ତାକି ମୁଇଁ ସମ୍ବଲପୁରୀ ଶାଢ଼ୀକେ ବି ମୁଇଁ ୟୁଜ୍ କରିଛେ। ଆମର ସମ୍ବଲପୁରୀ କିଛି ମାନେକିନା ଇଣ୍ଟରନ୍ୟାସନାଲ ତ ପହଞ୍ଚିବା, ତ ବହୁତ ଲୋକ ଜାଣିବେ, ଆଉ ଆମ ସମ୍ବଲପୁରୀ ବି କିଛି ପଛେ ବି ନା ରହେ, ତ ବହୁତ ଖୁସି ଲାଗୁଛି ସେଥିଲାଗି। ଆଉ ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।